ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂରତି। ଶ୍ରୀକ୍ଷେତ୍ରରେ ପୂର୍ବ ବର୍ଷ ପରି ନଥିଲା ଭକ୍ତଙ୍କ ଗହଳି ଚହଳି। ନା ଶୁଭୁଥିଲା ଶଙ୍ଖଧ୍ୱନି, ନା ଶୁଭୁଥିଲା ଘଣ୍ଟମାଡ଼, କିନ୍ତୁ ସୁରୁଖୁରୁରେ ଚାଲିଥିଲା ମହାପ୍ରଭୁଙ୍କ ନୀତି। ସୀମିତ ସଂଖ୍ୟକ ସେବାୟତ ଓ COVID-19 ସାମାଜିକ କଟକଣା ମଧ୍ୟରେ ଆରମ୍ଭ ହୋଇଥିଲା ପହଣ୍ଡି। ନୀତି ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳାର୍ପଣ ପରେ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ପହଞ୍ଚିଥିଲେ ଚତୁର୍ଦ୍ଧା ବିଗ୍ରହ। ପରେ ମଦନମୋହନ ବିଜେ ହୋଇ ମଙ୍ଗଳ ଆଳତି, ମୈଲମ, ତଡ଼ପ ଲାଗି ସରିବା ପରେ ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ଏହାସହ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ସୁନା କୂଅରୁ ଗରାବଡ଼ୁ ସେବକ ସୁବାସିତ ଜଳ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ଜଳପୂଜା, ସ୍ନାନ, ମୈଲମ, ମେକଅପ୍, ସର୍ବାଙ୍ଗ ନୂଆ ଲୁଗା ଲାଗି ଶେଷ ହୋଇ ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ଥ ଛେରାପହଁରା କରିସାରିବା ପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ହୋଇଥିଲା। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ଆଜି ମହାଜ୍ୟେଷ୍ଠା ସ୍ନାନ କରିବା ନିମନ୍ତେ ନୀଳାଦ୍ରି କନ୍ଦରକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି ଆଜି ବିରାଜମାନ କରିଛନ୍ତି ସ୍ନାନବେଦି ଉପରେ। ମହାପ୍ରଭୁଙ୍କର ପବିତ୍ର ମଙ୍ଗଳାରୋପଣ ସମାପନ ପରେ ବିଜେ ଡୋରି ଲାଗି ହେଲା। ପହଣ୍ଡି ବିଜୟ ହୋଇ ସାତ ପାହାଚ ଉପରେ କାହା ଚୂଳ ଲାଗି ହୋଇ ପହଣ୍ଡି ବିଜୟ ଧାଡ଼ି ପହଣ୍ଡି ବିଜୟ କ୍ରମରେ ଆସି ବିରାଜମାନ କଲେ ସ୍ନାନବେଦି ଉପରେ। ସମସ୍ତ ନୀତିକାନ୍ତି ଆଜି ସମ୍ପନ୍ନ ହୋଇଥାଏ ସ୍ନାନବେଦୀ ଉପରେ। ଆମେ ସେଇଟା ଜାଣିଛୁ, ମନରେ କଷ୍ଟ ହେବାର ତ କିଛି ନାହିଁ। ମନରେ କାହିଁ କଷ୍ଟ ହେବ, ଆମର ଯଦି ବିଶ୍ୱାସ ଅଛି, ଭକ୍ତି ଅଛି, ତାହେଲେ ଆମେ ଯେଉଁଠି ମୁଣ୍ଡିଆ ମାରିଲେ ବି ସେଠି ଠାକୁର ଅଛନ୍ତି। ସେ ଜଗା ବି କରୁଛି, ଆମେ କରଉନି। ସେ ଯଦି କରୋନାଟା ନ କରିଥାନ୍ତେ ତାହେଲେ ଆଜି ଏହା ହେଇନଥାନ୍ତା। ହଁ, ଦୁଃଖ ତ ଲାଗୁଛି, କିନ୍ତୁ ଯେହେତୁ କରୋନା ଏଭଳି ବ୍ୟାପିଛି, ସେ ଜଗନ୍ନାଥଙ୍କର ଆମେ ସେ ଏତେ ଡାଉଟ୍ରେ ଥିଲୁ ଯେ ରଥଯାତ୍ରା ହେବ କି ନାହିଁ ବି ଆମେ ସେଇ ଡାଉଟ୍ରେ ଥିଲୁ, କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହଉ ରଥଯାତ୍ରା ହେଲା, ସ୍ନାନଯାତ୍ରା ଏତେ ଭଲସେ ହେଲା। କିନ୍ତୁ ଗୋଟେ ଦୁଃଖ ରହିଗଲା, ପହଣ୍ଡି ଯାତ୍ରା ଆମେ ଦେଖିପାରିଲୁ ନାହିଁ। ସେଇ ଗୋଟିକ ଦୁଃଖ, ନହେଲେ ଜଗନ୍ନାଥଙ୍କ ଇଚ୍ଛାରୁ ହିଁ ସବୁକିଛି ହେଉଛି। ତ ତାଙ୍କ ଲୀଳା, ତାଙ୍କ ଇଚ୍ଛା, ସେ ଯାହା ବି ଚାହୁଁଥିବେ ସେୟା ହିଁ କରିବେ। ସ୍ନାନ ପୂର୍ଣ୍ଣିମା ନୀତି ସହ ଜଡ଼ିତ ସମସ୍ତ ସେବାୟତ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ନୀତି ସୁରୁଖୁରୁରେ ସମ୍ପାଦନ କରିଥିଲେ। 144 ଧାରା ଜାରି ଯୋଗୁଁ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିପାରିନଥିଲେ। ସହରବାସୀଙ୍କ ଆକୁଣ୍ଠ ସହଯୋଗ ପାଇଁ ସ୍ନାନ ପୂର୍ଣ୍ଣିମା ନୀତି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ସହରକୁ 7 ଜୋନ୍ରେ ବିଭକ୍ତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 38 ପ୍ଲାଟୁନ୍ ଫୋର୍ସ ସହ 150 ଅଧିକାରୀ ମୁତୟନ ଥିଲେ। ପ୍ରତ୍ୟକ୍ଷ ଭାବେ ନିଜ ବଡ଼ ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ଦେଖିପାରିନଥିବାରୁ ଅଧିକାଂଶ ଭକ୍ତଙ୍କ ମନରେ ଥିଲା ଦୁଃଖ। ମହାପ୍ରଭୁଙ୍କ ନୀତିକାନ୍ତି ରାତିରୁ ଯେଉଁ ଚାଲିଛି ତାହା ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ପ୍ରଶାସନ ତରଫରୁ, ପୋଲିସ ତରଫରୁ ଯେଉଁ କୋଭିଡ଼କୁ ଦୃଷ୍ଟିରେ ରଖି କଟକଣା କରାଯାଇଥିଲା ଏବଂ ମୁତୟନ କରାଯାଇଥିଲା, ତାହାକୁ ପୁରୀର ଜନସାଧାରଣ, ଖାସ କରି ମନ୍ଦିରର ଆଖପାଖ ଅଞ୍ଚଳର ଯେଉଁ ଲୋକ ଅଛନ୍ତି, ବାସିନ୍ଦା ଅଛନ୍ତି, ସମସ୍ତେ ଅତ୍ୟନ୍ତ ସହୃଦୟତା ସହିତ କୋପରେସନ୍ କରିଛନ୍ତି, ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ସବୁକିଛି ଅତ୍ୟନ୍ତ ସୁରୁଖୁରୁରେ ଚାଲିପାରିଛି। ଜଣେ ହେଲେ ବି କେହି ବଡ଼ଦାଣ୍ଡକୁ ଆସିନାହାନ୍ତି, ସମସ୍ତେ ନିଜ ନିଜ ଘରେ ରହି ମହାପ୍ରଭୁଙ୍କ ଦର୍ଶନ ଟିଭି ମାଧ୍ୟମରେ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ସାହାଯ୍ୟ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଆଶା କରୁଛୁ ଆଜି ଦିନର ବାକି ସବୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ସ୍ନାନ ମଣ୍ଡପରେ ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିକୁ ଯାଇଛନ୍ତି। ମାନବୀୟ ଲୀଳାଖେଳାର ଠାକୁର ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଆଜିଠାରୁ 15 ଦିନ ଧରି ମହାପ୍ରଭୁ ଅନବସରରେ ରହିବେ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଇବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।